तबे द्वितीय पर्याय आसी पहुँची आज आम सहित भी जड़े खास अतिथि अच्छा आज जी आम अतिथि अच्छा मॉडलिंग रु क्यारियर आरंभ तापर आलबम ए खूब शीघ्र सिनेमा रिलीज होगापी जाऊँ से मिस इंडिया चार्मिंग फेस 2020 रनर्स अप अनेक आलबम आर्ट्रे से आप देखि संगीत दुनिया सहित बर्तमान जो देखा खूब शीघ्र फिल्म रिलीज होगापी जाऊँ तो आउ बेसी डेरी करें आम सहित आज अच्छा सस्मिता रही सस्मिता मैडम आपको बहुत बहुत धन्यवाद जो आप समय बाहर कले आज सते सकाल अतिथि आम कहते हैं नमस्कार भाषण समस्त को हाँ मुझे बहुत भल अच्छी आपड़ कमी अच्छा तो बहुत भल अच्छे तेज चार्मिंग फेस मैंने कौन पे दिखाई बोधे जना पड़ी जे दर्शक मैंने भी जापारे चार्मिंग फेस एक्चुअली सटा गोटे नेशनल शो थी तो आमर मॉडलिंग मोर एक्चुअली कैरियर स्टार्टिंग होची मॉडलिंग रु मोर छोट बेले इच्छा मैंने सौक थिला मु ड्रामा करे किछि भी कंपिटिशन हेले तादरे पार्टिसिपेट करे मो कॉलेज टाइम रे भी मु मॉडलिंग माने करी थिली तापोरे मतलब जुनून मते केबे चढ़ी नथिला एही सब जिनस को नेकि ग्रेजुएशन कंप्लीट हेला परे मते मु थिएटर करूथिली थिएटर रु देखे कि जने डायरेक्टर मते चांस दीथिले गोटे म्यूजिक वीडियो रे तापोरे मो करियर आस्ते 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 से स्टार्ट हेतला से उठो तेबे सस्मिता मैडम आपण मॉडलिंग सहित संगीत रे भी रुचि रखंती कि हाँ मु एमती केबे केबे बोले बाकी से सब रे मोर नाही बट एक्टिंग रे मोर गोटे जेमती कहंती नी कि निशा गोटे जिनस थाए मु केबे केबे मिरर देखि निजे निजे एक्टिंग करे निजे भावे कि जदि समस्त स्टार हे पारचंती मु काई हे पारिबिनी ए सब जिनस को ने कि तापर भी गोटे जिनस सब जिनस अचीव करबाटा एते सहज नुहे निजको तो सेती कि फोर्स दबाको पडिवो मेहनत करबाको पडिवो एनी टाइम फोकस रखबाको पडिवो ता संगे स्टडी ता संगे फैमिली सब जिनस को देखि तो मॉडलिंग एक्टिंग कहाँ टू इंस्पायर हेले इंस्पायर तो सेमती देखा गले मु केबे कहा को देखी कि इंस्पायर माने हुए नी बाकी मु निजे सब बेले गोटे जिनस भावे कि मु गोटे किछ यूनिक करे मते देखी कि लोक किछ करंदु आ मते सेही टाइम रे बेसी खुशी लागे कि मते केबे किए फॉलो करे इंस्टा रे होउ या मोर को भी सोशल मीडिया होउ या मो नॉर्मल लाइफ रे होउ मते जे फॉलो करंती मते किछ पछारंती तमा लाइफस्टाइल केमती तमे केमती एमती मेंटेन करूछ केमती रहूछ कोन करूछ त मते से टाइम रे बहुत खुशी लागे कि नाही के तो होउ मते फॉलो करछंती मो लाइफस्टाइल को मते तो मते खुशी लगे से मानको भी बहुत भल एडवाइस दिए कि निजो को जोटा करिवार अछि सेटा को गोल बनाओ फोकस करो आउ सेटा को एनी हाउ सक्सेस पाओ अचीव करो okay. तबे मॉडलिंग करियर केबे टू कोन स्टार्ट हला मोर 2017 रे मोर ग्रेजुएशन कंप्लीट हला तापरे मु नॉर्मल एमती गोटे कोर्स करूथली डिजाइनर कोर्स गोटे जॉब करथली तापरे आस्ते आस्ते मोर थिएटर रो भी मु कॉलेज टाइम रे काम करूथली जो आमर इंस्टिट्यूट रे सेउटु मते थिएटर पई काम पई आसीथिला भुवनेश्वर आमर अन्नपूर्णा थिएटर रवींद्र मंडप रे तो मु थिएटर कला परे परे आस्ते आस्ते मते सेही लाइन को मु टाणी हे गली गोटे थाए नी कि कोंती कि जोटा जहा बर जोडे जिबार थिबो से ऑटोमेटिक पळे हो साडे तबे आपण मॉडलिंग तो आरंभ कले जेमती कहउछंत कॉलेज टाइम रु तबे केमती माने मनरे आसिला जे नाही मते मॉडलिंग करियर अछि ना छोटो बेले सेमती मिरर सामना रे देखु कि छोटो बेले तो मु बिल्कुल एसब रे नथिला मोर गोटे जनस पढिबा खाइबा पिबा बुलिबा मस्ती करिबा हां बाकी गोटे जनस हमर गां रे ड्रामा हुए या किछि भी माने मोर स्कूल हौ कॉलेज हौ फंक्शन हौ त हम मोर फैमिली गोटे आमे बहुत माने जॉइंट फैमिली रु मु बिलोंग करूछि तो मो बड़ बाबा को झी जे तार ये सब रे बहुत रुचि थिला तो से तार मोर आम पूरा छुआ बेलू मिसिक सब जिनस खाइबा बस उठा सब जिनस तार ये सब रुचि थिला मोर अलग लाइन थिला बट जितेबले आम मैंने बड़ हेला से अलग लाइन रे से डॉक्टर लाइन रे पढ़ाला मुझे लाइन रे पढ़ा आसली तो समस्त बेले बेले सौक हमें एमती केमती बाकी जब भी मुझे को गोटे निशा भाभी ने कि ना मत कर मत मोर प्रोफेशनली मेंटेन करिवार अछि तापर मु बहुत 70 रु हे गलाणी 5 वर्ष मते कष्ट माने हेला टिके बट आजिका डेट रे मु किछटा सक्सेस पाई एबे रिसेंटली मोर गोटे मूवी कंप्लीट हेछि प्रीति बंधन आ गोटे मूवी मोर रिसेंटली आसीबा को जाउछि आ मु प्रोडक्शन बैनर रे सचिकन जेना तार अछि प्रोड्यूसर आ बिन्नी सार अछि डायरेक्टर प्रेम बोली गोटे नुवा पिलाटे मो सतो कास्ट हेछि तो आई होप कि मु आगो को हम ओडिया दर्शक मान को बहुत भलो भलो भेटी दे परबी आउ से माने मत बहुत भल पाइबा भी देबे मोर एटा होप अछि त देखा जाउ जेहेतु आप फिल्म रे बर्तन पाद थापी से एक्सपीरियंस विषय टी जाना कारण जेहतु कह सुटिंग सेट को कले कारण मॉडलिंग करवा रैंप चलो अलग कथ जो आप एक्टिंग कले
ସେତେବେଳେ ଏକ୍ସପେରିଏନ୍ସ କେମିତି ଥିଲା? ବହୁତ ଡିଫରେଣ୍ଟ। ସମସ୍ତେ ଭାବନ୍ତି କି ଆମେ ଗୋଟେ ମଡ଼େଲ ହେଇଗଲେ ଗୋଟେ ଆକ୍ଟ୍ରେସ୍ ହେଇଯିବୁ ୟା ଗୋଟେ ଆକ୍ଟ୍ରେସ୍ ହେଇଗଲେ ଗୋଟେ ମଡ଼େଲ ହେଇଯିବୁ। ଏଇଟା ବହୁତ ମାନେ ଅଲଗା ଅଲଗା ଥିଙ୍କ। ଆକ୍ଚୁଆଲି ମଡ଼େଲିଂ ଗୋଟେ ଜିନିଷ କି ଆମକୁ କ'ଣ କରିବାର ହୁଏ କି ଆମକୁ ଗୋଟିଏ ଗୋଟିଏ ଫୋକସ୍ରେ ରହିବାକୁ ହୁଏ କି ଆମକୁ ୱାକ୍ କରିବାର ଅଛି ୟା ଆମକୁ ପୋଜେସ୍ରେ ଠିଆ ହେବାର ଅଛି, ସେଇଟା ଗୋଟେ ଡିଫରେଣ୍ଟ ଥିଙ୍କ। ଆଉ ଆକ୍ଟିଂ କରିବା ଗୋଟେ ଡିଫରେଣ୍ଟ ଥିଙ୍କ। ଆକ୍ଟିଂର ଗୋଟେ ଜିନିଷ ହେଉଛି କି ଆମକୁ ଏଭ୍ରି ଆଙ୍ଗେଲକୁ ବୁଝିବାକୁ ପଡ଼େ, କ୍ୟାମେରାର ଏଭ୍ରି ମଡ଼ୁଲେସନ୍କୁ ବୁଝିବାକୁ ପଡ଼େ। ତ ଦୁଇଟା ବହୁତ ବହୁତ ଫରକ ଜିନିଷ। ଆକ୍ଟିଂର ଏକ୍ସପିରିଏନ୍ସ କହିବାକୁ ଗଲେ କ'ଣ କି ବହୁତ ଭଲ ବି ବହୁତ ଖରାପ ବି, କାହିଁକିନା ଲାଇଫ୍କୁ ଷ୍ଟ୍ରଗଲ୍ କରି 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 ଆଗକୁ ପହଞ୍ଚିବାକୁ ହେଲେ ବହୁତ ଜିନିଷ ଦେଖିବାକୁ ପଡ଼େ, ସହିବାକୁ ପଡ଼େ। ବଟ୍ ମୁଁ କେବେ ହାର ମାନେନି, ମୁଁ ସବୁ ଏନି ଟାଇମ୍ ମୁଁ ଚାଲେକି ମୁଁ ଚାହେଁ ମୁଁ ମୋର ବେଷ୍ଟ ଦେବି, 100% ଦେବି, ତାପରେ ଦେଖାଯିବ କ'ଣ ହେବ। ତେବେ ସସ୍ମିତା ମ୍ୟାମ୍, ଆପଣ ମିସ୍ ଇଣ୍ଡିଆ ଚାର୍ମିଂ ଫେଷ୍ଟ 2020ର ରନର୍ ଅପ୍ ଥିଲେ, ଆଜ୍ଞା, ତ ସେ ଏକ୍ସପିରିଏନ୍ସ କେମିତି ଥିଲା? ସେ ତ ବହୁତ, ସେଇଟା ମୋର ଗୋଟେ ଫାଷ୍ଟ ଆଟେମ୍ପ୍ଟ ଥିଲା। ତା ପୂର୍ବରୁ ମୁଁ କେବେ ନ୍ୟାସନାଲ୍ କୌଣସି ଶୋରେ ପାର୍ଟିସିପେଟ୍ କରିନଥିଲି। ସେଇ ଟାଇମ୍ରେ ବି ଆମର କୋଭିଡ଼ ଚାଲିଥିଲା, କୋଭିଡ଼ର ବି ସିଚୁଏସନ୍ ଥିଲା, ଯେଉଁଥିପାଇଁ କି ଆମର ଓଡ଼ିଶାରେ ହେଇପାରିନଥିଲା ସେଇ ଶୋଟା। ଓଡ଼ିଶାରୁ ଡାଇରେକ୍ଟ ଆମେ ସିଲେକ୍ଟ ହେଇଥିଲୁ, ଡାଇରେକ୍ଟ ଏଣ୍ଟ୍ରି ପାଇଥିଲୁ ଆମେ, ଯିଏ ବି ସିଲେକ୍ଟ ହେଇଥିଲୁ 10 ଜଣ ଆମର ଓଡ଼ିଶାରୁ। ତ ତାପରେ ଗୋଆରେ ହେଇଥିଲା ସେଇଟା ଆମର ଫାଇନାଲ ଡେଟା। ଗୋଆ ପରେ ଆମେ ଏଠୁ ବହୁତ ମେହନତରେ ଯାଇଥିଲୁ, ବହୁତ କଷ୍ଟ, ଫ୍ଲାଇଟ୍ ଡିଲେ ଥିଲା, କେତେ ଟେନସନ୍ରେ, ବହୁତ ଟେନସନ୍ରେ ଯାଇଥିଲୁ। ଗଲା ପରେ ସେଠି ଶୋ ହେଇଥିଲା, ଶୋରେ ଯାହା ସା ଆମର ସବୁ ରୁହେ ତାଙ୍କର ଡିଟେଲ୍ସ ସବୁ ସେଇଟା ହେଲା ପରେ ମିଳିଥିଲା। ବାକି ବହୁତ କଷ୍ଟ ହେଇଥିଲା ସେଇ ଟାଇମ୍ରେ, କଷ୍ଟ ତ କଲେ କୃଷ୍ଣ ମିଳେ କୁହନ୍ତି ନା। ତେବେ ସସ୍ମିତା, ଯଦି ଦେଖିବା ଯେହେତୁ ଇଭେଣ୍ଟରେ ଆପଣ ସଫଳତା ମିଳିଥିଲା, ସେଠି କେମିତି କ'ଣ ସବୁ ମାନେ ଯଦି ବହୁତ ଗୁଡ଼ିଏ ପଢ଼ା କଥା ହୋଇଛି ଏମିତି, ମାନେ ଯେମିତି ଆପଣ କହୁଛନ୍ତି ମଡେଲିଂ କରିବା, କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଏମିତି, ତା ବି ସେଠି କୁହନ୍ତୁ ଆପଣ କେଉଁଥିରେ ବେଶୀ ଭଲ କରିଥିଲେ? ମୋର ଆକ୍ଚୁଆଲି ମୋତେ ମୋ ପର୍ସନାଲିଟିକୁ ଦେଖି ମୋତେ ମିସ୍ ଗ୍ରେସଫୁଲ୍ର ଗୋଟେ ସବ୍ଟାଇଟେଲ୍, ଆମର ଟାଇଟେଲ୍ ସହିତ ଗୋଟେ ସବ୍ଟାଇଟେଲ୍ ଥାଏ, କାହିଁକିନା ସେମାନେ ଏଭ୍ରି ଜିନିଷକୁ ଜଜ୍ କରନ୍ତି। ତୁମର ଆମକୁ ଯେଉଁ 3 ଡେଜ୍ ଗୋଟେ 5-star ହୋଟେଲ୍ରେ ରହିବାକୁ ଦିଆହୁଏ ଟାଇମ୍, ତା ଭିତରେ ସେମାନେ ଜଜେସ୍ମାନେ ଯେଉଁ ଥାଆନ୍ତି ଆମର ଏଭ୍ରିଥିଙ୍ଗ, ମାନେ ଫର୍ ଡେର ଆମେ ଖାଇବା ପିଇବା ବସିବା ଉଠିବା, ଆମେ କାହା ସହିତ ମିଶୁଛେ, କାହା ସହିତ କେମିତି କଥା ହେଉଛେ, ଆମର ମାନେ କ'ଣ ପର୍ସନାଲିଟି ସବୁକୁ ଦେଖିକି ସେମାନେ ଚୁଜ୍ କରି ଗୋଟେ ସବ୍ଟାଇଟେଲ୍ ଦିଅନ୍ତି। ମୋତେ ମିସ୍ ଗ୍ରେସଫୁଲ୍ର ସବ୍ଟାଇଟେଲ୍ ମିଳିଥିଲା। ଆଇ ହୋପ୍ ତାଙ୍କୁ କିଛି ଲାଗିଲା ମୋ ଭିତରେ ସେମିତି ଦେଖିବାର, ତ ସେଥିଲାଗି ସେ ଗ୍ରେସଫୁଲ୍ର ସବ୍ଟାଇଟେଲ୍ ଦେଇଥିଲା। ତେବେ ସସ୍ମିତା, ଇଏ ତ ଆପଣଙ୍କ ପ୍ରଫେସନାଲ୍ କ୍ୟାରିୟର୍ର କଥା ଥିଲା, ତେବେ ଫ୍ୟାମିଲିରେ କିଏ କିଏ ଅଛନ୍ତି, କେତେ ସପୋର୍ଟ କରନ୍ତି, କେତେ ଖୁସି ଅଛନ୍ତି ଆପଣ ଆଜି ଯେଉଁଠି ବି ଅଛନ୍ତି? ମୋର ଆକ୍ଚୁଆଲି ମୋର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି, ମୁଁ ଜଗତସିଂହପୁରରୁ ବିଲଙ୍ଗ କରେ, ବାକି ଫ୍ୟାମିଲି ଏଇଠି ଆମେ ସମସ୍ତେ ରହୁଛୁ। ତ ମୋର ମୋ ଫ୍ୟାମିଲିରେ ମୋ ବାବା ମୋତେ ବହୁତ ସପୋର୍ଟ କରନ୍ତି, ବାବା, ମାମା, ବଡ଼ ବାବା, ବଡ଼ ମାମା, ଦାଦା, ଖୁଡ଼ି ସମସ୍ତେ ସପୋର୍ଟ କରନ୍ତି, ସମସ୍ତେ ବି ଖୁସି ମୁଁ ବି ଗୋଟେ କିଛି ଆଚିଭ୍ କଲେ ସେମାନଙ୍କୁ ବହୁତ ଖୁସି ଲାଗେ। ବିକଜ୍ ମୁଁ ଛୋଟବେଳୁ ସବୁବେଳେ ମୁଁ କେବେ ଝିଅ ଟାଇପ୍ର ମୋତେ କେହି ଟ୍ରିଟ୍ କରନ୍ତିନି, ସମସ୍ତେ ମୋତେ ପୁଅ ଟାଇପ୍ର ଟ୍ରିଟ୍ କରନ୍ତି। ଆଉ ସବୁଠୁ ବେଶୀ ସପୋର୍ଟ ଦେଖିବାକୁ ଗଲେ ମୋ ବାବାଙ୍କର, କାହିଁକିନା ମୁଁ କେଉଁଠିକି ବି ଯାଏ, କିଛି ବି କରେ, ଯାହା ବି ହେଲେ ମାଆମାନେ ତାଙ୍କ ମନରେ ଟିକେ ରହିବ, ଝିଅ ଏତେ ବାଟକୁ କେମିତି ଯିବେ କ'ଣ ଏସବୁ ଜିନିଷ, ବଟ୍ ବାବା ମୋତେ ବେଫିକର ବିନ୍ଦାସ ଛାଡ଼ନ୍ତି ସବୁଥିରେ। ବାବା ବହୁତ ବି ଖୁସି ହୁଅନ୍ତି କି ମୁଁ କୌଣସି ଜିନିଷ ଆଚିଭ୍ କଲେ। ମୋ ଭାଇ ଭଉଣୀମାନେ ସମସ୍ତେ, ଆମେ ଆମ ଫ୍ୟାମିଲି ଭିତରେ 7 ଭାଇ ଭଉଣୀ ସମସ୍ତେ ମିଶିକି ଜଏଣ୍ଟ ଫ୍ୟାମିଲି। ଆଉ ମୁଁ ସବୁବେଳେ ଜଏଣ୍ଟ ଫ୍ୟାମିଲିରୁ ଯେହେତୁ ମୁଁ ଆସିଛି, ମୁଁ ସବୁବେଳେ ଚାହେଁ ମୋ ମାହୋଲ ଭିତରେ ବନିକି ରହିବି। ମୋତେ ସିଙ୍ଗିଲ୍ ରହିବା ବିଲକୁଲ ପସନ୍ଦ ନାହିଁ, କି କେଉଁଠି ଏକୁଟିଆ ରହିବା ବି ପସନ୍ଦ ନାହିଁ। ତ ସସ୍ମିତା, ଯେମିତି ଆପଣ ପୂର୍ବରୁ ବି କହୁଥିଲେ ଯେ ଆପଣଙ୍କୁ କିଏ ଫଲୋ କରୁ, ଆପଣଙ୍କୁ ଭଲ ଲାଗେ ଯେ ଆପଣ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ କିଏ ଫଲୋ କରୁ, ତେବେ ଯେଉଁମାନେ ବି ଆପଣଙ୍କୁ ଦେଖୁଥିବେ, ଖାସ କରିକି ମଡେଲିଂ ବା ଆକ୍ଟିଂ ଲାଇନ୍କୁ ଆସିବା ପାଇଁ ଚାହୁଁଥିବେ, ତ ତାଙ୍କୁ ଟିକେ ବି ଟିପ୍ସ ଦିଅନ୍ତୁ ଯେ ପ୍ରକୃତରେ ଡାଏଟ୍ କେମିତି କରିବେ, ନା ଆପଣ ସବୁ କିଛି ଖାଆନ୍ତି? ଫୁଡ଼ି ମୁଁ ଫୁଡ଼ି ତ ବହୁତ, ବାକି ମୋତେ ଗୋଟେ ଜିନିଷ ମୋର କଣ୍ଟ୍ରୋଲ୍ରେ ଥାଏ କି ମୋତେ ମୋଟା ହେବାର ଅଛି, ତ ମୁଁ ମାଇଣ୍ଡରେ ନେଇଯିବି କି ନାହିଁ, ମୋତେ ଗୋଟେ କିଛି, କାହିଁକିନା ଏମିତି ଥାଏ କି ସବୁ ଆକ୍ଟର ଆକ୍ଟ୍ରେସ୍ମାନଙ୍କୁ ସେଇଟା କରିବାକୁ ପଡ଼େ, ନିଜର କ'ଣଟା ନିଡ଼ି ଅଛି ଫାର୍ଷ୍ଟ ନିଜକୁ ଜାଣିବାକୁ ପଡ଼େ, ନିଜକୁ କେମିତି ମେଣ୍ଟେନ୍ କରିବ ଫାର୍ଷ୍ଟ ସେଇଟା ନିଜକୁ ଜାଣିବାକୁ ପଡ଼େ। ତ ମୁଁ ଚାହିଁବି କି ନାହିଁ, ମୋତେ 10 ଡେଜ୍ ୟା ମୋତେ 15 ଡେଜ୍ ୟା 1 ମନ୍ଥ ଭିତରେ ଟିକେ ଗେନ୍ କରିବାର ଅଛି, ତ ମୁଁ କରିନେବି। ମୋତେ ଲାଗିବ କି ନାହିଁ ମୋତେ ଟିକେ ମାନେ ଲୁଜ୍ କରିବାର ଅଛି, ତ ମୁଁ ସେଇଟା କରିନେବି। ସେଇଟା ନିଜ ଫାର୍ଷ୍ଟ ନିଜ ବଡ଼ିକୁ ନିଜେ ଜାଣିବା ଦରକାର କି ଆମେ କ'ଣଟା ନିଜେ ମାନେ କନଜ୍ୟୁମ୍ କଲେ ଆମେ ଠିକ୍ ରହିପାରିବା ନାହିଁ, ଫାର୍ଷ୍ଟ ନିଜେ ଜାଣିଗଲେ ନିଜ ଡାଏଟ୍ ଅଟୋମେଟିକ୍ ମେଣ୍ଟେନ୍ ହେଇଯିବ, ଏମିତି କିଛି ନଥାଏ। ଏହା ଆଜିର ଅତିଥି, ଆମ ସହିତ ଅଭିନେତ୍ରୀ ସସ୍ମିତା ଯୋଡ଼ି ହୋଇଛନ୍ତି, ତେବେ ତାଙ୍କ ସହିତ ଆହୁରି ମଧ୍ୟ ଆଲୋଚନା କରିବା। ତେବେ ସସ୍ମିତା, ଆଗକୁ ଆପଣଙ୍କର କ'ଣ ସବୁ ପ୍ଲାନ୍ ରହିଛି?
ଆଗକୁ ମୋର ତ ଗୋଟେ ମୁଭି ଏବେ ଆସୁଛି, ଯେମିତିକି କହିଲି ଓଡ଼ିଆର ପ୍ରେମ ଲେଖିଦେଲି ତୋ ନାଁରେ, ଯେଉଁଥିରେ କି ଲୋକମାନେ ମୋତେ ଲିଡ଼୍ରେ ଦେଖିବା ପାଇଁକି ପାଇବେ। ତ ସେଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ରହିବ ଲିଡ଼୍ରେ। ଆଉ ପୂର୍ବରୁ ଯେଉଁଟା ମୁଁ କରିଥିଲି କହିଲି ରିଲିଜ୍ ହେଇନି, ରିଲିଜ୍ ହେବାକୁ ଯାଉଛି ପ୍ରୀତିବନ୍ଧନ। ସେଥିରେ ମୋତେ ସମ୍ବିତଙ୍କର ଗୋଟେ ଭଉଣୀ କ୍ୟାରେକ୍ଟର ମିଳିଥିଲା, ଆଉ ମୋତେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ବି ଥିଲା, ବିକଜ୍ ମୋର ଫାର୍ଷ୍ଟ ସେଇଟା ଥିଲା ଲାଇଫ୍ର ମୁଭି। ତାପରେ ରିସେଣ୍ଟଲି ମୁଭି ମୁଁ ଏବେ ଗୋଟେ ସାଇନ୍ କରିଛି, ପ୍ରେମ ଲେଖିଦେଲି ତୋ ନାଁରେ। ତ ମୋତେ ମୁଁ ସେଥିରେ ମୋର 100% ଦେବା ପାଇଁ ଚାହୁଁଛି, ଆଉ ସେଇଥିରୁ ମୋତେ ଓଡ଼ିଶାର ଦର୍ଶକମାନେ ଯେଉଁମାନେ ହୋପ୍ ରଖିଛନ୍ତି ମୋତେ ନେଇକି କି ମୋତେ ବଡ଼ ପରଦାରେ ଦେଖିବେ, ମୋତେ ସେତିକି ଭଲ ପାଇବା ଦେବେ। ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ତୁମମାନଙ୍କୁ ଭଲ ପାଇବା ମୋତେ ବହୁତ ଦରକାର ଅଛି, ଆଉ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼େ। ମୋ ଲାଇଫ୍ରେ ଖାଲି ଏମିତି ନାହିଁ କି ମୋତେ ଓଲିଉଡ଼୍ରେ କାମ କରିବାର ଅଛି, ଆଗକୁ ମୁଁ ବହୁତ ଶୀଘ୍ର ବଲିଉଡ଼୍ରେ ବି କିଛି କରିବାକୁ ଯାଉଛି। ମୋର ବହୁତ ବିଗ୍ ପ୍ଲାନ୍ ଅଛି, ଆଉ ମୋର ବହୁତ ଶୀଘ୍ର ପଞ୍ଜାବୀ ସଙ୍ଗ୍ ବି ଦୁଇଟା ଆସିବାକୁ ଯାଉଛି ଛତିଶଗଡ଼ର। ତ ଏତେବେଳେ ଆପଣ ମୁମ୍ବାଇ ଯିବେ ଏଭଳି କିଛି ପ୍ଲାନିଂ ବି ରହିଛି, ତ ଆମର ଆଶା ରହିବ ନିହାତି ସେଠି ବି ଆପଣ ଚମକନ୍ତୁ। କିନ୍ତୁ ଯଦି ଦେଖିବା ଯେ ଆପଣ ଏଠି କିଛି ଆଉ ଟିକେ ଆଚିଭ୍ କଲା ପରେ ମୁମ୍ବାଇ ଯିବା ପାଇଁ ଚେଷ୍ଟା କରିବେ ନା ନାହିଁ? ଷ୍ଟ୍ରଗଲ୍ ତ ଦୁଇଆଡ଼େ ଚାଲିବ ମୋର, ଯେହେତୁ ମୋର ଏଇଟା ଜନ୍ମ ମାଟି, ଏଠୁ ଲୋକ ମୋ ପାଇଁ କିଛି ଆଶା ରଖିଛନ୍ତି, ଏମାନଙ୍କୁ ମୁଁ କେବେ ନିରାଶା କରିବିନି। ଏଠି ତ ମୋର କାମ କଣ୍ଟିନ୍ୟୁ ରହିବ, କଣ୍ଟିନ୍ୟୁ ଚାଲିବ, ବାକି ମୁଁ ଅପଡାଉନ୍ ହେବି। ବଟ୍ ସେପଟେ ମୋତେ ଯେହେତୁ କିଛି ଚାନ୍ସ ମିଳୁଛି, ତ ମୁଁ କେବେ ଚାନ୍ସ ଛାଡ଼ିବାକୁ ଚାହୁଁନି। ମୋତେ ବହୁତ ଉପରକୁ ଯିବାର ଅଛି, ବହୁତ ଆଗକୁ ଯିବାର ଅଛି। ମୋର ଗୋଟେ ଗୋଲ୍ ବହୁତ ଅଲଗା ଅଛି, ଯେଉଁଟାକୁ ମୋର ମୁଁ ନିଜେ ବହୁତ କଷ୍ଟ କରି ଗୋଟେ ଗୋଲ୍ ସେଟ୍ କରିଛି, ତ ମୁଁ ସେଇଟା ଏନି ହାଉ ଆଚିଭ୍ କରିବି। ତେବେ ସସ୍ମିତା, କୁହାଯାଏ କି ମାନେ ଫ୍ୟାମିଲିରେ ଯଦି କିଏ ଫିଲ୍ମ ବ୍ୟାକ୍ଗ୍ରାଉଣ୍ଡ ନଥାଏ, ତେବେ ବହୁତ ଷ୍ଟ୍ରଗଲ୍ କରିକି ଆପଣ ଯେଉଁଠି ଅଛନ୍ତି ସେଇଠି ପହଞ୍ଚିବାକୁ ପଡ଼େ, ତେବେ ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା? ଫାର୍ଷ୍ଟ କଥା ହେଉଛି ଷ୍ଟ୍ରଗଲ୍ ତ ମୋତେ କରିବାକୁ ପଡ଼ିଥିଲା, ବିକଜ୍ ସବୁ ଏନି ଜିନିଷରେ ଷ୍ଟ୍ରଗଲ୍ ଥାଏ, ବିନା ଷ୍ଟ୍ରଗଲ୍ରେ କେବେ ଲାଇଫ୍ ନାହିଁ। ତ ଗୋଟେ ଜିନିଷ ଯଦି ଫ୍ୟାମିଲି ବୁଝିଗଲେ ନା କି ଗୋଟେ ଜିନିଷ କି ମୁଁ କ'ଣଟା କରିବାକୁ ଚାହୁଁଛି, ମୋ ମାଇଣ୍ଡରେ କ'ଣ ଚାଲିଛି, ତ ତାଙ୍କ ସପୋର୍ଟ ସେତିକି ମିଳିଗଲା। ଫ୍ୟାମିଲିର ସପୋର୍ଟ ଅଛି ତ ଦୁନିଆରେ ଆଉ କାହାର ସପୋର୍ଟ ଦରକାର ନାହିଁ, ସେଇଟା ଫାର୍ଷ୍ଟ କଥା। ବାପା ମାଆଙ୍କ ଆଶୀର୍ବାଦ, ବାପା ମାଆଙ୍କ ଭଲ ପାଇବା ପିଲାଙ୍କ ଉପରେ ଥିଲେ କେଉଁଠିକି ବି ଯାଇପାରିବେ, କେଉଁ ବି ଇଏ ସେ ଜିତିପାରିବେ ସେଇଟା ନାହିଁ। ମୋତେ କଷ୍ଟ ତ ବହୁତ କରିବାକୁ, ଗୋଟେ ଗୋଟେ ଦିନ ଯେବେ ମୁଁ ମୋର ମନେ ଅଛି ଏଇ ଲାଇନ୍ ଯେବେ ମୁଁ ଷ୍ଟାର୍ଟ କରିଥିଲି ସେଇ ଟାଇମ୍ରେ ମୁଁ ବହୁତ ଅଡ଼ିସନ୍, ଯେଉଁ ଚ୍ୟାନେଲ୍ମାନଙ୍କର ଅଡ଼ିସନ୍ ହୁଏ ମୁଁ ଅଡ଼ିସନ୍ ଦେବା ପାଇଁକି ଯାଏ। ଗୋଟେ ଦିନ ମୁଁ ଅଡ଼ିସନ୍ ଦେବା ପାଇଁକି ଯାଇଥିଲି, ଫେରିଲା ବେଳକୁ ମୋ ପାଖରେ ପଇସା ନଥିଲା, ମୁଁ ଲିଫ୍ଟ ମାଗିକି ଆସିଥିଲି, ତ ଏବେ ବି ସେ ଜିନିଷ ମନେ ଅଛି। ବାକି ସେସବୁ କଷ୍ଟ ସେତିକିବେଳେ ଦୂର ହୋଇଯାଏ ଯେତେବେଳେ ମୁଁ ଗୋଟେ ନିଜକୁ ବଡ଼ ପରଦାରେ କି ହୋର୍ଡ଼ିଂରେ ନିଜକୁ ଦେଖିଦିଏ, ମୋର ସବୁ କଷ୍ଟ ସେଇ ଟାଇମ୍ରେ ଦୂର ହୋଇଯାଏ। କି କିଏ ମୋତେ କୁହନ୍ତି କି ତୋତେ ଆମେ ଫଲୋ କରିଛୁ, ତୋତେ ଆମେ ଟିଭିରେ ଦେଖିଥିଲୁ, ଆମକୁ ବହୁତ ଭଲ ଲାଗିଲା, ଏସବୁ ଜିନିଷରେ ମୋତେ ସେସବୁ ମୁଁ ଭୁଲିଯାଏ, ମୋତେ ସେ ଦୁଃଖ କିଛି ବି ଜଣା ପଡ଼େ। ଫ୍ୟାନ୍ମାନଙ୍କର ଲଭ୍ ଆଫେକ୍ସନ୍ ଆପଣଙ୍କୁ ମାନେ କ୍ୟୋର୍ କରିଦିଏ, ଯେତେ ବି ଆପଣ ପେନ୍ରେ ଥାନ୍ତି, ଯେତିକି ବି ଷ୍ଟ୍ରଗଲ୍ କରିଦିଅନ୍ତି, ସବୁ ଭୁଲିଯାଆନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ସସ୍ମିତା, ଆପଣ ଅନେକ ଗୁଡ଼ିଏ ଆଲବମ୍ ଆଉ ଆଡ୍ ମଧ୍ୟ କରିଛନ୍ତି, ତେବେ ମାନେ ଆପଣଙ୍କୁ କେଉଁଟା ଅଧିକ ମାଇଲେଜ୍ ଦେଇଛି, ମାନେ କେଉଁ ଆଲବମ୍ ଗୀତ ଲୋକଙ୍କ ମନକୁ ସେତେ ଛୁଇଁଛି? ଗୋଟେ ଓଡ଼ିଶାର ଥିଲା ବଢ଼େଇ ଦେବି ଲୋ ବାସ୍, ଗୋଟେ ସଙ୍ଗ୍ ଥିଲା, ତ ସେଇଟା ବହୁତ ଭଲ ଚାଲିଥିଲା। ମୁଁ ବେଶୀ ତ ମ୍ୟୁଜିକ୍ ଭିଡ଼ିଓ କରିନି, ବାକି ଅଳ୍ପ କରିଛି, ଯେତିକି ବି କରିଛି ଲୋକମାନଙ୍କୁ ବହୁତ ଭଲ ଲାଗିଛି ସେସବୁ। ଆଉ ମୁଁ ବୟନିକାର ଗମେଣ୍ଟର ହୋର୍ଡ଼ିଂ ଆର୍ଟ କରିଥିଲି, ଯେଉଁଟା ମୋର ଭୁବନେଶ୍ୱର ସାରା ହୋର୍ଡ଼ିଂ ଲାଗିଥିଲା। ଯେଉଁଦିନ ମୋର ହୋର୍ଡ଼ିଂ ରିଲିଜ୍ ହେଇଥିଲା, ଆମର ଏକାମ୍ର ହାଟ, ରାମ ମନ୍ଦିର ଏକାମ୍ର ହାଟ, ପୁରା ଗୋଟେ ସାଇଡ଼୍ରୁ ହୋର୍ଡ଼ିଂ ଲାଗିଥିଲା। ତ ସେଦିନ ସମସ୍ତେ ଆସିକି ମୋତେ ଘର ପାଖେ କହିଥିଲେ କି ଆଜି ତୋର ପୁରା ହୋର୍ଡ଼ିଂ ସାରା ଭୁବନେଶ୍ୱରରେ ଲାଗିଛି, ତ ସେଦିନ ମୋତେ ବହୁତ ଖୁସି ହେଇଥିଲା, ଲିଟରାଲି ମୁଁ ନିଜେ କାନ୍ଦି ପକାଇଥିଲି। ମୋ ମମି ବି ଷ୍ଟାର୍ଟିଂରୁ ମୋତେ ଟିକିଏ ସପୋର୍ଟ କରେନି କି ଝିଅଟେ କ'ଣ ଏତେ ଲେଟ୍ ନାଇଟ୍ ଯାଏ ବାହାରକୁ ଯିବୁ ରହିବୁ ଏସେ। ତାପରେ ଆସ୍ତେ ଆସ୍ତେ ସେ ଯେତେବେଳେ ମୋର ଆଚିଭମେଣ୍ଟ ଦେଖି ଚାଲିଲା, ସକ୍ସେସ୍ ଦେଖି ଚାଲିଲା, ତ ସେ ନିଜେ ବହୁତ ଖୁସି ହେବାକୁ ଲାଗିଲା। ଏବେ ସେ ନିଜେ କହୁଛି ତୋତେ କ'ଣ କରିବାର ଅଛି, ତ ତୁ କରେ, କିଏ ନହେଲେ ବି ଫ୍ୟାମିଲି ତୋ ସାଙ୍ଗରେ ଅଛନ୍ତି। ଆପଣଙ୍କ ସାଙ୍ଗମାନେ ବି ଥିବେ, କାହିଁକିନା ସେଲିବ୍ରେସନ୍ ସବୁବେଳେ ସାଙ୍ଗମାନଙ୍କ ସହିତ ହିଁ ମନାଯାଏ, ସାଙ୍ଗମାନଙ୍କର କେମିତି କ'ଣ? ସାଙ୍ଗ ମୋ ସାଙ୍ଗମାନଙ୍କ କଥା ତ କୁହନ୍ତୁନି, ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ବହୁତ ଟିକେ ନଖରାବାଜ, ତ ଏନି ଟାଇମ୍ ଆମର ବୁଲାବୁଲି ସବୁ ଜିନିଷଟା ଥାଏ। ବାକି ମୋ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରନ୍ତି, ମୋତେ ବହୁତ ଭଲ ପାଆନ୍ତି। ବେସିକାଲି ମୋର ଯେତିକି ବି ସାଙ୍ଗ ସର୍କଲ୍ ମୋର ଅଛନ୍ତି, ମୁଁ ବହୁତ ବଡ଼ ସର୍କଲ୍ ବନାଇନି, ଯେତିକି ବି ବନେଇଛି ମୋ ପାଇଁ ସେମାନେ ବହୁତ ଭଲ ମୋତେ ପାଆନ୍ତି, ମୋତେ ବହୁତ ଏନି ଟାଇମ୍ରେ ମୋତେ ସପୋର୍ଟ କରନ୍ତି, ମୋ ଆଚିଭମେଣ୍ଟରେ ସେମାନେ ଖୁସି ହୁଅନ୍ତି। ବାକି ମୋତେ ସେତିକି ବହୁତ ଖୁସି ଲାଗେ କି ତାଙ୍କ ଭଳିଆ ଫ୍ରେଣ୍ଡ ମୋ ପାଖରେ ଅଛନ୍ତି।
ଯେତେବେଳେ ଆମେ ବି ଦେଖୁଛେ ସେତେବେଳେ ଆପଣଙ୍କର ଖାସ କରି ଆପଣଙ୍କ ସ୍ମାଇଲ୍ ବହୁତ ଭଲ, ସେଇଥିପାଇଁ ମୋତେ ଲାଗୁଛି ଯେ ଯେତେବେଳେ ଆପଣ ବି ମାନେ ଆପଣ ସାଙ୍ଗମାନଙ୍କ ସହିତ କଥା ହେଉଥିବେ ବି କ'ଣ, ତ ଏଇଟା ଆପଣଙ୍କ କାମ ଦିଏ, କାମରେ ଆସେ ଏଇଟା? ସମସ୍ତେ କୁହନ୍ତି ମୁଁ ଦୁଃଖରେ ଥିଲେ ବି ହସେ, ପର୍ସନାଲ ଲାଇଫରେ ମାନେ କ'ଣ ପ୍ରକୃତରେ ସେତିକି ଖୁସି ନା ନା ରାଗି? ନାଇଁ ମୁଁ ଟିକେ ବହୁତ ରାଗି, ରାଗି ମତଲବ କି ମୁଁ ଏତେ ଶୀଘ୍ର ରାଗେନି, ବାକି ବହୁତ ଛୋଟ ଛୋଟ କଥାରେ ମୋତେ ରାଗ ପଳାଇ ଆସେ, ଆଉ ସାଙ୍ଗେ ସାଙ୍ଗେ ସେ ରାଗଟା ମୋର ଶାନ୍ତ ହେଇଯାଏ କି 5-10 ମିନିଟ୍ ପରେ, ବାକି ମୁଁ ଟିକେ ବହୁତ ସର୍ଟ ଟେମ୍ପର୍ ଟାଇପ୍ର ରାଗିଯାଏ ଟିକେ ଛୋଟ ଛୋଟ କଥାରେ। ତେବେ ଆପଣ ଯେହେତୁ ମଡେଲିଂରେ ବି ଅଛନ୍ତି, ଅଭିନେତ୍ରୀ ଭାବରେ ବି କାମ କରୁଛନ୍ତି, ଆମେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କର ପ୍ରକୃତରେ କିଏ ସବୁ ଫେଭରେଟ୍ ଅଛନ୍ତି, ମଡେଲିଂ କଥା ଯଦି କହିବା କି ଆକ୍ଟିଂରେ କିଏ ଆପଣଙ୍କର ଫେଭରେଟ୍ ଅଛନ୍ତି? ଆକ୍ଟିଂରେ ଓଡ଼ିଆରେ ଦେଖିବାକୁ ଗଲେ ମୋତେ ସିଦ୍ଧାନ୍ତ ମହାପାତ୍ରଙ୍କ ଛଡ଼ା ଆଉ କେହି ଭଲ ଲାଗନ୍ତିନି, ରଚନା ସିଦ୍ଧାନ୍ତ ଏଇ ଦୁଇ ଜଣ ମୋର ଫେଭରେଟ୍ ଥିଲେ, ଆଜି ଯାଏ ମୋର ସେମିତି କେହି ଫେଭରେଟ୍ ନାହାନ୍ତି। ଆଉ ହିନ୍ଦୀରେ ମୁଁ ଫଲୋ କରେ, ବାକି ଏତେ ସବୁ ମୁଁ ସବୁବେଳେ କାହିଁକି କେଜାଣି ମୁଁ ଭାବେ କି ମୋର କେହି ଫେଭରେଟ୍ କାହିଁକି ନାହାନ୍ତି, ମୁଁ କାହିଁ କାହାକୁ ଫେଭରେଟ୍ ବନାଉନି, ବାକି ମୁଁ ସବୁବେଳେ ଭାବେ ନା ମୁଁ ଗୋଟେ କିଛି ନିଜେ ୟୁନିକ୍ ବନିବା ପାଇଁ ଚାହୁଁଛି, ଯେଉଁଥିପାଇଁ ମୋତେ କେହି ଫେଭରେଟ୍ ଦରକାର ନାହିଁ, ମୁଁ ଯାହା ସେଇଆ ଏନି ଟାଇମ୍ରେ ମୁଁ ବି ଯେମିତି ମୁଁ ସବୁବେଳେ ଲୋକଙ୍କ ସାମ୍ନାରେ ନିଜକୁ ରିପ୍ରେଜେଣ୍ଟ କରେ ସେମିତି, ମୋତେ ପସନ୍ଦ ନାହିଁ କି କୌଣସି ଜିନିଷ କପି କରିବା, କାହାକୁ ଫଲୋ କରିବା, ଏସବୁ ଜିନିଷ ବିଲକୁଲ ପସନ୍ଦ ନାହିଁ। ତ ଆପଣ ଅନ୍ୟମାନଙ୍କର ଫେଭରେଟ୍ ହେବା ପାଇଁ ଚାହୁଁଛନ୍ତି, ତେବେ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କହିଲେ, ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ କେବେ ଚାନ୍ସ ମିଳିଛି? ହଁ ନାଇଁ ମିଳିନି, ତ ଆଗକୁ ବହୁତ ବଡ଼ ପ୍ଲାନ୍ ଅଛି, ଦେଖାଯାଉ, ଭାଗ୍ୟରେ ଥିଲେ ତ ନିଶ୍ଚିନ୍ତ ହେବ। ତେବେ ସସ୍ମିତା ଆପଣ ତ ସଙ୍ଗୀତ ବି ଗାଆନ୍ତି, ବାଥରୁମ୍ ସିଙ୍ଗର ଆପଣଙ୍କୁ ମାନେ ଆଜି ଫ୍ୟାନ୍ ବହୁତ ସାରା ଦେଖୁଥିବେ। ମୁଁ ବିଲକୁଲ ବି ସଙ୍ଗୀତ ଗାଏନି, ମୋର ମନେ ଅଛି ମୁଁ ଯେବେ ଛୋଟ ଥିଲି ମୋତେ ବହୁତ ମାନେ ଯେମିତି ପୁଷ୍ କରିକି ପଠାନ୍ତିନି କି ପଠାଇଥିଲେ କି ଯେମିତି ଆମର ଯାହା ସବୁ କମ୍ପିଟିସନ୍ ହୁଏ ଗୋଟେ ଦୁଇଟା ସଙ୍ଗ ଗାଇବା ପାଇଁକି, ବଟ୍ ମୁଁ ସେକେଣ୍ଡ ହେଇଥିଲି ନୋ ଡାଉଟ୍, ବଟ୍ ତା ପରଠୁ ମୁଁ କେବେ ବି ଆଉ ସଙ୍ଗ ଗାଏନି, ମୋତେ ଭଲ ହିଁ ଲାଗେନି, ବିକଜ୍ କି ମୋତେ ଲାଗେ ମୋ ଗଳାଟା ଭଲ ଲାଗେନି ନା ଗାଇବା ଭଲ ଲାଗେନି, ମୋତେ ଗାଇବା ଭଲ ଲାଗେନି, ସଙ୍ଗ ତ ଭଲ ଲାଗେ ଗାଇବା ଭଲ ଲାଗେନି। ଆଉ ମୁଁ ଟିକେ ଡ୍ୟାନ୍ସ ପାଇଁ ବହୁତ ମୁଡ଼ି ମତଲବ ପାଗଲ ଟାଇପ୍ ଥାଏ, ତ କେଉଁ ବି ମାହୋଲରେ ଡ୍ୟାନ୍ସ ହଉ ତ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି, ମୁଁ ନିଜକୁ ସେଥିରେ ମିଶେଇ ନେବି, ଆଉ ମୁଁ ନାଚିବା ଟାଇମ୍ରେ ମୁଁ ମୋ ନାଚକୁ ହିଁ ଏନ୍ଜୟ କରେ, ମୁଁ ଦେଖେନି ମୋ ସର୍କଲ୍ରେ ମୋ ମାହୋଲରେ କିଏ ଅଛି କି ସାଇଡ଼୍ରେ କିଏ ଦେଖୁଛି କ'ଣ ଭାବୁଛି କିଛି ବି ନାହିଁ। ତ ଡ୍ୟାନ୍ସ ଆପଣ ବର୍ତ୍ତମାନ ଶିଖୁଛନ୍ତି ନା? ହଁ ମୁଁ ଶିଖୁଛି, ବାକି ଏମିତି ପ୍ରଫେସନାଲି ତ ଶିଖୁନି, ମୁଁ ଶିଖିବାକୁ ଯାଉଥିଲି ଓଡ଼ିଶା ଆମର ଶାଶୁ ସାଙ୍ଗ ପାଖକୁ, ତ ଏବେ ମୋର କିଛି ଷ୍ଟଡି ମାନେ ଆଉ ଏଇସବୁ ଇଏ ଭିତରେ ନିଜକୁ ଟିକେ ମଝିରେ ବି ମୋର ଦେହ ବହୁତ ଖରାପ ଥିଲା ଯେଉଁଥିପାଇଁ ମୁଁ ଏ ଲାଇନ୍ରୁ ଟିକେ ଆଉଟ୍ ହେଇଯାଇଥିଲି, ଏବେ ତ କଣ୍ଟିନ୍ୟୁ ଚାଲିଛି ସବୁ, ପୁଣି ଦେଖାଯାଉ। ଆପଣ ଯେମିତି କହୁଛନ୍ତି ପଢ଼ା ବି କଣ୍ଟିନ୍ୟୁ କରିଥିଲେ, ତ ଆଗକୁ ପୁରା ଫୋକସ୍ ଯେ ନା ଏଇ ଲାଇନ୍ ହିଁ ଯିବାର ଅଛି ନା ଟିକେ ମନରେ ଟିକେ ଏପଟ ସେପଟ ଟିକେ ଥିଲା କେବେ ଏପଟ ସେପଟ, ବାକି ଏବେ ଗୋଟେ ହିଁ ଫୋକସ୍ ଅଛି, ମୋତେ ଏଇ ଲାଇନ୍ରେ ନିଜକୁ ଷ୍ଟେବଲ୍ କରିବାର ଅଛି, ବହୁତ ଜିନିଷ ଆଚିଭ୍ କରିବାର ଅଛି, ଆଉ ଏନି ହାଉ ମୁଁ ସେଟା କରିବି ବି। ତେବେ କେମିତି କ'ଣ ମ୍ୟାନେଜ୍ କରନ୍ତି ସସ୍ମିତା ପାଠ ସହିତ ମଡେଲିଂ ଆକ୍ଟିଂ, ତାପରେ ଆପଣ ମୁମ୍ବାଇରେ ବି ଏବେ କାମ କରିବାକୁ ଯାଉଛନ୍ତି, ତ କେମିତି କ'ଣ ମ୍ୟାନେଜ୍ କରନ୍ତି ସବୁ? ଏଇଟା ତ ବହୁତ ହେଡ଼ାକ୍ ଜିନିଷ ଫାଷ୍ଟ କଥା, ବିକଜ୍ ଏଇସବୁ ଜିନିଷରେ ରହିଲେ କି ନିଜ ଫ୍ୟାମିଲିକୁ ନିଜ ସର୍କଲ୍କୁ ଟାଇମ୍ ଦେଇ ହୁଏନି, ଯେଉଁ ଟାଇମ୍ରେ ବହୁତ ତାନା ଶୁଣିବାକୁ ପଡ଼େ, କ'ଣ ୟାର ରିଲେଟିଭ୍ସ ହଉ କେ ବି ହଉ କୁଆଡ଼େ ଆସୁନୁ କଥା ନାହିଁ କିଛି ନାହିଁ କ'ଣ ଚାଲିଛି ସବୁ ଜିନିଷ, ତା ଭିତରେ ବି ନିଜକୁ ମ୍ୟାନେଜ୍ କରିବାକୁ ପଡ଼େ କି ହଁ ମୋତେ ଆକ୍ଚୁଆଲି ଗୋଟେ ନିଜକୁ ଟାଇମ୍ ଲାଇନ୍ ବନେଇବାକୁ ପଡ଼େ କି ମୋତେ ମର୍ଣ୍ଣିଂରେ ଉଠିବାର ଅଛି, ଏଇ ଜିନିଷ କରିବାର ଅଛି, ତା'ପରେ ସବୁ ମୁଁ ଏନି ମୁଁ କେବେ ବସିବାକୁ ଭଲ ପାଏନି, ଏନି ଟାଇମ୍ ମୁଁ କିଛି ନା କିଛି କରିବାକୁ ଭଲ ପାଏ, ଏନି ଟାଇମ୍ ମୋତେ କିଛି ନା କିଛି ଦିନ ରାତି ହଉ ମୁଁ ଗୋଟେ କିଛି କରୁଥିବି, ଯଦି ବି କିଛି ନଥିବ ଖାଇବି ଶୋଇ। ତେବେ ଆପଣ ଯେହେତୁ ବର୍ତ୍ତମାନ ଅଭିନୟ ଜଗତରେ ଆଗକୁ ବଲିଉଡ଼କୁ ଯିବା ପାଇଁ ଚାହୁଁଛନ୍ତି, ତ ଆମ ମନରେ ବି ଗୋଟେ ପ୍ରଶ୍ନ ଅଛି ଯେ ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାରେ ସେତିକି ସ୍କୋପ୍ ନାହିଁ, ନିହାତି ଭାବରେ ବଲିଉଡ଼ କଥା ଭିନ୍ନ, କିନ୍ତୁ ଯଦି ଓଡ଼ିଶାରେ ଦେଖିବା ମଡେଲିଂକୁ ନେଇକି ସେତିକି ଚାନ୍ସ ଅଛି ଭାବୁଛନ୍ତି ଆପଣ? ଆକ୍ଚୁଆଲି ମଝିରେ ମୁଁ ଏଇ ଜିନିଷକୁ ନେଇକି ଗୋଟେ ଷ୍ଟେପ୍ ନେବା ପାଇଁକି ଯାଇଥିଲି, ଯେଉଁଥିପାଇଁ କୋରୋନା ପାଇଁକି ଟିକେ କିଛି ପ୍ରୋବ୍ଲେମ୍ ହେଇଗଲା। ମଡେଲିଂରେ ଦେଖିବାକୁ ଗଲେ ଆମ ଓଡ଼ିଶାରେ ସେତିକି କିଛି ସ୍କୋପ୍ ନାହିଁ, ହଁ ଦିନକୁ ଦିନ ଡେଭଲପ୍ ହେଉଛି, ବହୁତ ଡେଭଲପ୍ କରୁଛି, ବହୁତ ଡିଜାଇନର୍ ମାନେ ଏଇଠୁ ଆମର ବିଲଙ୍ଗ କରୁଛନ୍ତି, ବାକି ଆମ ଓଡ଼ିଶା ଗୋଟେ ଏମିତି ମାନେ ଜାଗା କି ମଡେଲିଂର ଏଠି ଦେଖିବାକୁ ଗଲେ କୌଣସି ବି ସ୍କୋପ୍ ନାହିଁ, ସେଇ ଟାଇପ୍ର ଆମର ଶୋ ବଗେରା ଏଠି ହେଇପାରୁନି, ବାକି ଆଇ ହୋପ୍ କି ମୋର ଏଇଟା ଆଶା ଅଛି ଆଗକୁ ଏଇଟା ବହୁତ ଶୀଘ୍ର ଚେଞ୍ଜ ହେବ,
बहुत शीघ्र कहीं ओडिशा दिन कु दिन डेवलप करुच्छी आउ भगवान को भी ये डाकुची डेवलप करू आम ओडिशा जितक आगक जीव से आम मानी भल आम आग पीढ़ी जो मैंने आसुंच बहुत भल मैंने बहुत भलि काम करेंगे किसीटा कम पाईपर मत लगुच वर्षे दु वर्ष भितर आम ओडिशा बहुत आगक भी जापर जो टाइप राम हो तेज सस्मिता शेष रिएक्शन नाक चाहिए जो मैंने मॉडलिंग रे एक्टिंग रे तांको करियर करिया चाहते से किसी टिप्स देवाक चाहिए टिप्स तो देवाई चाहे भी एटा कि फास्ट निजे कौन चाहूच निजे कौन बनी पार निजर से जुनून रहा दरकार कि मो लाइफ रो गोल कौन मु गोल प्रथम हूँ निजर निजे गोल सेट कर मत यस कर पहुँचवार अच्छी जदि पहुँचवार अच्छी तो से मेहनत कर से गोल उपर फोकस कर निजक से हिसाब से निजे बनाओ निजक एनी टाइम पॉजिटिव वे नहीं चल तो दिन सक्सेस दिन ना दिन मिल बाकी मेहनत आउ केबे कम हवा दरकार ना कहीं मेहनत जिते सबुठ बड़ जिनस हूँ आम मेहनत जदि आम सीधे गोटे कम को चाहूचे आमर पूरा जान लगे कम करुचे ना आमको सब आज ना भी कल सक्सेस मिली से माइंड में रखिक चलार अच्छे ना कि गोटे जगार मुझे फेलियर है भावी ना मुझे ये बैकआउट करजी से लाइफ रे अपडाउन समस्त अच्छी फेल हेले ही जड़े पास होता है तो फेलटा को निजर गोटे मानने हार भाविवा कथा के नुहे नेक्स्ट अटेम्प्ट नहीं चल जपर्यंत तुम सक्सेस नाइच बहुत बहुत धन्यवाद आज आप समय बाहर कले सस्मिता पंडा रही थे बहुत बहुत धन्यवाद आउ थे आपको जी आज आप समय बाहर के लिए आसे आम शुणुले सस्मिता पंडा सफलतार कहानी से केमी आज जो पहुँची पार्टी पचर के परिश्रम रही कष्ट रही आगक भी तर जो सब प्लां रही तार भी खुलासा कले तो बर्तमान कितना समय सरी जामको विदाय ना पड़ो स्वप्न मत विदाय दिंतु नमस्कार।